ହେଉଛି ମହାଙ୍ଗା ଶିକ୍ଷା ମଣ୍ଡଳ ଅଧିକାରୀଙ୍କ କାର୍ଯ୍ୟାଳୟ। କିନ୍ତୁ ମଣ୍ଡଳ ଅଧିକାରୀ ଯିଏ ଅଛନ୍ତି ଚକ୍ରଧର ବେହେରା, ସେ କେବେ ବି ଏଠି ପାଦ ଦେଉନାହାନ୍ତି, ଯାହା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକମାନେ ଏବଂ ସ୍ଥାନୀୟ ଅଭିଭାବକମାନେ। ଆମେ ଆସିକି ପହଞ୍ଚିଲୁ ଯେଉଁ ଶିକ୍ଷା ମଣ୍ଡଳ ଅଧିକାରୀଙ୍କ ଅଫିସ୍ ପାଖରେ ପହଞ୍ଚିଲୁ, ବାରମ୍ବାର ଆମେ ତାଙ୍କୁ ମଧ୍ୟ ଫୋନ୍ରେ ଯୋଗାଯୋଗ କରିଥିଲୁ, କିନ୍ତୁ ସିଏ ଗଣମାଧ୍ୟମର ନା ଫୋନ୍ ଉଠାଉଛନ୍ତି ନା ସିଏ କୁଆଡ଼େ ଯାଉଛନ୍ତି। ସେ ଯେହେତୁ ଅଫିସ୍ କାର୍ଯ୍ୟାଳୟର କେବେ ବି ସେ ରହୁନାହାନ୍ତି ବୋଲିକି ଯାହା ଆମେ ଅଭିଯୋଗ ପାଇଛୁ, ଆମେ ବର୍ତ୍ତମାନ ଅଫିସ୍ କାର୍ଯ୍ୟାଳୟରେ ଅଛୁ। ଇଏ ହେଉଛି ଆପଣ ଦେଖିପାରୁଥିବେ ଚକ୍ରଧର ବେହେରାଙ୍କ କାର୍ଯ୍ୟାଳୟ। ଦେଖନ୍ତୁ ଆମେ ସିଧା କାର୍ଯ୍ୟାଳୟ ଭିତରକୁ ମଧ୍ୟ ଯିବା, ଦେଖିବା ସେ ଅଛନ୍ତି କି ନାହିଁ। ଦେଖନ୍ତୁ ସିଧାସଳଖ ଆମେ ଦେଖନ୍ତୁ ତାଙ୍କର ସିଟ୍ ଫାଙ୍କା ପଡ଼ିଛି, ଯାହା ଅଭିଯୋଗ ହେଉଛି ସେ କେବେ ବି ଏଠିକି ଅଫିସ୍ କି ଆସୁନାହାନ୍ତି, କିନ୍ତୁ ବାରମ୍ବାର ଆମେ ଆସିକି ପହଞ୍ଚୁଥିଲୁ ଅଫିସ୍ରେ, ତାଙ୍କୁ ଫୋନ୍ ଯୋଗେ ମଧ୍ୟ ଯୋଗାଯୋଗ କରିବା ପାଇଁ ଚାହିଁଥିଲୁ, କିନ୍ତୁ ଫୋନ୍ ଯୋଗାଯୋଗ ମଧ୍ୟ ଗଣମାଧ୍ୟମରେ ସେ ଫୋନ୍ ଉଠାଇନଥିଲେ। ଆମେ ଆପଣ କ'ଣ ଅଛନ୍ତି, ମାନେ କ'ଣ ଅଛନ୍ତି, କୁଆଡ଼େ ଆସିଛନ୍ତି ଆପଣ? ଆମେ ଦେଖନ୍ତୁ ଆଉ ଅଛନ୍ତି ଯିଏ କର୍ମଚାରୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ସାର୍ ଆପଣ ସାର୍ କ'ଣ ଅଛନ୍ତି, ସାର୍ କ'ଣ ଅଛନ୍ତି, କମ୍ପ୍ଲେନ୍ କରୁଛି? ଆଚ୍ଛା, ଗୋଟେ ଅଭିଯୋଗ ହେଉଛି ଯେ ବିଓଜି ଚକ୍ରଧର ବେହେରା ସେ କେବେ ବି ଅଫିସ୍ ଆସୁନାହାନ୍ତି ବୋଲି ଅଭିଯୋଗ ହେଉଛି, ଏବେ ବି ମଧ୍ୟ ଆମେ ଦେଖିଲୁ ସେ ନାହାନ୍ତି। ସାର୍ କେବେ ଯିବେ, ଆଜି ଟ୍ରେନିଂ ଚାଲିଛି ବି କେଉଁ ଫିଲ୍ଡରେ ଦେଖୁଛି କେମିତି, ଆପଣ ଯେହେତୁ ଅଛନ୍ତି ସରକାରଙ୍କ ନିୟମ ଅଛି ଯେ ଯଦି କୁଆଡ଼େ ଗଲେ ଭିଜିଟ୍ କରିବା ପାଇଁ ସେଠି ଲେଖିକି ବି ଯିବେ? ନାଇଁ ସେମିତି ସାର୍, ଫିଲ୍ଡରେ ଡାଇସ୍ର ଟ୍ରେନିଂ ବର୍ତ୍ତମାନ ଚାଲିଛି ବିଭିନ୍ନ ଭେନ୍ୟୁରେ, ସାର୍ଙ୍କ ଭେନ୍ୟୁରେ ଭିଜିଟ୍ ନାଇଁ କ'ଣ ମାସିକରେ ସବୁବେଳେ ଟ୍ରେନିଂ ଦେଉଛି, ମିଟିଂ ଦେଉଛି, ସେମିତି ତ ଆମେ କହିପାରିବୁ ମାସିକରେ କେତେବେଳେ ରହୁଛି କ'ଣ କରୁଛି ସେଟା ସେଡ୍ୟୁଲ୍ ଅଛି ନା କ'ଣ। ଆଜି ସ୍କୁଲ୍ ଆପଣ କ'ଣ ଜାଣିଛନ୍ତି ଆଜି କେଉଁଠି ଅଛନ୍ତି ପର୍ଟିକୁଲାର କହିବେ? ଆମକୁ ଅଫିସର କ'ଣ ଆମେ ନାଇଁ, ଯେହେତୁ ଅଭିଯୋଗ ଆସୁଛି ପ୍ରାୟ ବିଓ ଆସୁନାହାନ୍ତି କାର୍ଯ୍ୟାଳୟକୁ, ଏ ଘଟଣାରେ କେମିତି ଆପଣ ଦେଖୁଛନ୍ତି? ନାଇଁ ନାଇଁ ସାର୍ ଆସୁଛନ୍ତି, କେତେ ଦିନ ଆସୁଛନ୍ତି, କେତେ ଦିନ ଆସୁଛନ୍ତି, ସେଗୁଲାର ଆସୁଛନ୍ତି? ନାଇଁ ଆମେ ତ ନିଜେ ଆସୁ, କେବେ ଦେଖିନୁ ସାର୍, ସାର୍ ରେଗୁଲାର ଆସନ୍ତି, ଆପଣ ଟିକେ ବଡ଼ ନାଇଁ ଆମେ ନିଜେ ଗଣମାଧ୍ୟମ ହିସାବରେ ଆମେ ଆସି ଦେଖିଛୁ କାର୍ଯ୍ୟାଳୟ, କେବେ ଆସନ୍ତିନି ସାର୍, ଫୋନ୍ ବି ରିସିଭ୍ କରନ୍ତିନି ଗଣମାଧ୍ୟମ। ଆପଣ ଦେଖୁଥିଲେ ଯିଏ ବି ଥିଲେ କର୍ମଚାରୀ ସିଏ ମଧ୍ୟ ସନ୍ତୁଷ୍ଟଜନକ ଉତ୍ତର ଦେଇପାରୁନାହାନ୍ତି, କାର୍ଯ୍ୟାଳୟକୁ କେବେ ବି ଆସୁନାହାନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ଯେହେତୁ 37ଟି ପଞ୍ଚାୟତ ଏବଂ ଡିପେଣ୍ଡ କରୁଛି ଏଇ ବ୍ଲକ ଯେଉଁ ଆମର ଅଛି ଯେଉଁ ଶିକ୍ଷା ମଣ୍ଡଳ ଅଧିକାରୀ ଯେଉଁ କାର୍ଯ୍ୟାଳୟ ରହିଛି, କାର୍ଯ୍ୟାଳୟରେ ଆପଣ ଦେଖନ୍ତୁ କେହି ବି ବିଓ ନାହାନ୍ତି, କୌଣସି ଷ୍ଟାଫ୍ ନାହାନ୍ତି, ଖାଲି ପଡ଼ିଛି ଚେୟାର। ଆପଣ ଏଇଥିରୁ ଜାଣିପାରୁଥିବେ କେମିତି ମହାଙ୍ଗା ଶିକ୍ଷା ମଣ୍ଡଳ ଅଧିକାରୀଙ୍କ କାର୍ଯ୍ୟାଳୟ ଚାଲିଛି, କେବେ କେମିତି ଶିକ୍ଷା ବିଭାଗ, ଆପଣ ଏଇଠୁ ହିଁ ଜାଣିପାରୁଥିବେ କେମିତି ମହାଙ୍ଗାରେ ଶିକ୍ଷା ବିଭାଗ ଚାଲୁଛି। କଟକ ଜିଲ୍ଲା ମହାଙ୍ଗାରୁ ଅଶିଷ ସାମଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।